ରାମାୟଣର ପ୍ରତିଟି ଛନ୍ଦରେ ତ୍ୟାଗ ଜ୍ଞାନ ଆଉ ଭକ୍ତିର ମହାମନ୍ତ୍ରର ବାରମ୍ବାର ଉଚ୍ଚାରଣ କରାଯାଇଥିଲା। ତେବେ ଆସନ୍ତୁ ଏହାକୁ ସଂକ୍ଷିପ୍ତ ଏବଂ ସମ୍ପୂର୍ଣ୍ଣ ଭାବରେ ରଚନା କରିବାର ପ୍ରଚେଷ୍ଟା କରିଛନ୍ତି ଶ୍ରୀଯୁକ୍ତ କାଶୀନାଥ ନାୟକ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ହରମୋହନ ଖୁଣ୍ଟିଆ ଏବଂ ନୃତ୍ୟ ରଚନା କରିଛନ୍ତି ଗୁରୁ ଗଜେନ୍ଦ୍ର ପଣ୍ଡା। ତେବେ ଆଜି ନୃତ୍ୟ ନାଟିକା ଶ୍ରୀରାମଚରିତ ପରିବେଷଣ କରୁଛନ୍ତି ତ୍ରିଧାରାର କଳାକାରମାନଙ୍କ ସହ ନିଜେ ଗୁରୁ ଗଜେନ୍ଦ୍ର ପଣ୍ଡା। ಹನನೌ